पुष्पराणी बेहरा मु बगण ग्राम अंगनवाड़ी कर्मी। नमस्कार, मो नाम माधवी कटुआ, मु बगण ग्राम आशा अटे। दीदी नमस्कार। ए काली आशा दीदी आस्तेले तुम घर को? हाँ आस्तेले। आज मीटिंग कथा कोई जंदी? कोई जंदी। आओ चलो मीटिंग को जिबा किछि गर्भवती विषय रे आलोचना करबा। आओ जिबा से काली आस्तेले दे कहला जे नौटा समय जिबा एई के आसियो ते आलोचना होबो। आओ तुम सासु जिबे नि? हाँ जिबे मा घर अछन जिबा। आ दीदी सुनला ठीके? दीदी नमस्कार। आओ आज से आशा दीदी कहि जाइतले मीटिंग ता अछि बोली चलो बोमा को लेकिन चलो आओ किसी गर्भवती उपरे किसी आलोचना करवा बस समस्ते आलोचना करवा चलो ठीक है। हाँ जी आस तुम कतेटा चिट्ठी नहीं चो? दुईटा नहीं चे। कते दिन पर नहीं चो कहल टे? गोटे 4 मास नहीं चे गोटे 5 मास नहीं चे। आओ जो आयरन बटिका दिया है ती खाउ चो? हाँ रात भात खाला पर सगळे खाउ चो। कते थरे है चो? थरे है चे। आउ थरे है जीवो? हाँ। आउ चेकअप हेले तो सुविधा असुविधा सब जाना पड़ो। आउ तो मासु मासे जो ममता दिवस हो जी ते ममता दिवस रे भी आसी ओजन हेले हम जानि हो जी बा सब बेले आसी ओजन। हां ओजन हो ओजन ना हेले हम जानि पारि बेनी ना तो हां कते ओजन हो जी बा। नमस्कार। हां नमस्कार। नमस्कार। नमस्कार आशा दीदी काली जो मीटिंग कथा कहितले समस्त डाकि जन? समस्त मीटिंग आरंभ करवा आज जो आम जो दलगत आलोचन बसीचु आलोचन आम हजार दिन सुवर्ण सुजोग विषय आम आलोचना करवा तार सुजोग आम ना। दीदी तमें हजार दिन कहला से हजार दिन टा कौन मतलब बुझे कह गर्भ अवस्था शिशु जन्मर 24 मास पर्यंत आम कह हजार दिन बा सुवर्ण सुजोग। आपण मानक प्रश्न प्रथम हजार दिन कौन यार उत्तर टी गर्भधारण रु शिशु जन्म हेबार 24 मास पर्यंत समय को प्रथम हजार दिन कह जाए। आमे तो हजार दिन मानते कौन सब बुझिलु ए हजार दिन को कौन पाई गुरुत्व देबा आमको टिके बुझे के कह। सस्मे तमे जो कहलनी जे आमर हजार दिन सुवर्ण सुजोग कौन जान लार गुरुत्व कहीं दबा गुरुत्व कहीं दबा कारण तार गर्भ संचय पक्ष 2 वर्ष पर्यंत जो पिलाटार विकास सर्वाधिक मानसिक और शारीरिक विकास होता है तार आती विकास हुए ना कि आम तारी विकासपाई आम तार यही सब 5टा स्तर अच्छे ये 5टा स्तर में आम जब पिलार जत्न नवा मार जत्न नवा ताहले तार सुवर्ण जो सर्वाधिक शारीरिक एवं मानसिक विकासटा हो पार। दीदी आपण जे कहिले जे हजार दिन सुवर्ण सुजोग कथा एटा कौन आम तो बुझीपारुनु एटा टिके आमको भल कि बुझे कि कहतु। दीदी दीदी तमें जो प्रश्नटा कलनी जे आमर हजार दिन जो सुवर्ण सुजोगटा जानिन मु तुमको भल भाव बुझे कौच ये हजार दिन भितर जहाँ कि तुमको बुझे कौच शुणा जो गर्भ अवस्था है आमर 270 दिन एवं जन्मरु 6 मास है 181 दिन 6 रु 9 मास है 92 दिन 9 रु 12 मास है 92 दिन 12 रु 24 मास है 365 दिन आपको मिसेदेले हजार ए जो प्रथम हजार दिन है सुवर्ण सुजोग ए हजार दिन भितर पिलार जहाँ कि विकास होगा कथा से तार जदि आम कि त्रुटि करवा से पिलाटा आम सुस्थ पिला पाई ना। स्नेह दीदी तुम्हें जो कहलनी जे आमर 5टा स्तर कौन जानिन से 5टा स्तर भितर मु प्रथम स्तर टा कहि गर्भावस्था जिते बड़े माँ गर्भ है ताकु आमे कौन करवा जत्ते शीघ्र पारिबा अंगनवाड़ी किंबा एनएम दीदी पाखे नाम पंजीकरण करेबा नाम पंजीकरण कलापर ताकु आमे दुटा टीटी दबा मासक अंतर रे डेरी ना जे 3 मास नहीं चे 4 मास 4 मास नहीं चे 5 मास जे कहीदब जे ना ना आमे 3 मास नहीं चे पुणी 5 मास नबू सेमती नुह तुम्हें पूरा गोटे मास अंतर दुटा टीटी नहीं जीव तुमको आयरन बटिका दिगला
ଆଇରନ୍ ବଟିକା ତୁମେ ପ୍ରତ୍ୟେକ ଦିନ ରାତିରେ ଖାଇଲା ପରେ ଗୋଟେ ଲେଖା ଆଇରନ୍ ବଟିକା ଖାଇବ, ତାହେଲେ ତୁମେ ଚେକଅପ୍ 4 ଥର ହେବ। ମମତା ଦିବସରେ ଆସିକି ତୁମର କ'ଣ କରିବ, ତୁମର ଓଜନ ହେବ, ସେ ମମତା ଦିବସରେ ତୁମର ରକ୍ତ ପରୀକ୍ଷା କରେଇବ, ତୁମର ଯେଉଁ ପ୍ରେସର ପାଇଁ ବି ଚେକଅପ୍ କରେଇବ। ଏଥର ଆମେ ଯିବା ଦ୍ୱିତୀୟ ସୋପାନକୁ। ଦ୍ୱିତୀୟ ସୋପାନଟା ହେଲା ପିଲା ଜନ୍ମରୁ 6 ମାସ। ଆମେ ଯେତେବେଳେ ଜାଣିବା ଯେ ଆମର ପିଲା ହେବ, ତାପରେ ସେତେବେଳେ ଆମେ କ'ଣ କରିବା, ମେଡ଼ିକାଲକୁ ଯିବା। ମେଡ଼ିକାଲକୁ ଗଲେ ମେଡ଼ିକାଲରେ ପିଲା ଜନ୍ମ ହେଲା, ଜନ୍ମ ହେଲା ପରେ ଆମେ ଯେତେ ଶୀଘ୍ର ପାରିବା ମା' କ୍ଷୀରଟା ପିଲାକୁ ଦେବା, କାରଣ ସେ ଯେଉଁ ମାଆର ଯେଉଁ କଷ କ୍ଷୀରଟା ସେଇଟା ହେଉଛି ପିଲା ପାଇଁ ସବୁଠୁ ଉପଯୁକ୍ତ ଜିନିଷ। ମାନେ ଆମେ ଯେଉଁ ପ୍ରତିଷେଧକ ପିଲାଙ୍କୁ ଦେଉଛୁ ସେଇଟା ହେଉଛି ମାନେ ପିଲାର ପ୍ରଥମ ପ୍ରତିଷେଧକ ଟୀକା, ସେ ମାଆର କଷ କ୍ଷୀରଟା। ଆଗେ ଆମର ପିଲା ଜନ୍ମ ସମୟରେ ଶିଶୁକୁ ମହୁ ମିଶ୍ରି ପାଣି ଦିଆହେଇଥିଲା, ଏବେ କିନ୍ତୁ ପିଲା ଜନ୍ମ ସମୟରେ କଷ କ୍ଷୀର ଦିଆହେଉଛି। ଶିଶୁକୁ ଜନ୍ମରୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦିଆହେଉଛି। ଏଥର ଆମେ ଯିବା ତୃତୀୟ ସୋପାନକୁ। ତୃତୀୟ ସୋପାନ ହେଲା 6 ମାସରୁ 9 ମାସର ପିଲା। 6 ମାସରୁ 9 ମାସ ପିଲା ମାନେ ଆମେ ସେତେବେଳେ ମା କ୍ଷୀର ଦେବା, ମା କ୍ଷୀର ସହିତ ଅର୍ଦ୍ଧ କଠିନ ଖାଦ୍ୟ ଦେବା, ଯେମିତି ପାଣିଆ ବି ହେଇନଥିବ ବି ଶକ୍ତ ବି ହେଇନଥିବ, ସେଇଭଳିଆ ଖାଦ୍ୟ କରିକିରି ଆମେ ପିଲାକୁ ଦେବା। ଦିଦି ମୋ ପିଲାକୁ ତ ଏବେ 8 ମାସ ଚାଲିଛି, ଖାଇବା ପାଇଁ କ୍ଷୀର ତ ହେଉନି, ଖାଇବା ପାଇଁ ଚିଡ଼ା ପାଉଡ଼ର, କ୍ଷୀରରେ ବିସ୍କୁଟ, ଲାକ୍ଟୋଜିନ୍, ଅମୃତଭଣ୍ଡା ଆଉ କିଛି ପନିପରିବା ଖାଇବା ପାଇଁ ଦେଉଛି, ଆଉ କ'ଣ ଦେବି ଖାଇବା ପାଇଁ? ତମେ ଯେଉଁ କହିଲ ବାହାର ଖାଦ୍ୟ ଦେଉଛ, ଚୁଡ଼ା ଗୁଣ୍ଡ ଦେଉଛ, ଭଲ ଦେଉଛ, କିନ୍ତୁ ଯେଉଁ ଲାକ୍ଟୋଜେନ୍ କହିଲ ବିସ୍କୁଟ ଦେଲ ସେଇଟା ଦେବନି, ତମେ ଘରେ ତିଆରି କରିକି ଦିଅ। ଚାଉଳକୁ ବାଟିକିରି ଯଦି କ୍ଷୀରି କରିଦେଇପାରିଲେ ଭଲ, ତମେ ଚାଉଳକୁ ବାଟିକିରି ଛୋଟ ଛୋଟ ପିଠା କରିଦେବ, କିନ୍ତୁ ଘର ଜିନିଷ ଦିଅ କରିକିରି, ବାରି ବଗିଚାରେ ଯାହା ଅଛି ପନିପରିବା ଆଣି ସିଝେଇକି ଦିଅ, କିନ୍ତୁ ବାହାର ଜିନିଷ କିଛି ଦିଅନି, ନିଜ ଘର ଜିନିଷ ତିଆରି କରି ଖାଇଲେ ପିଲା ଭଲ ବଢ଼ିବ କି ଭଲ ହେବ, କିନ୍ତୁ ବାହାର ଜିନିଷ ଖାଇଲେ ପିଲା ଭଲ ହେବନି। ଆମର ଯେଉଁ ଅଙ୍ଗନବାଡ଼ିରୁ ଛତୁଆ ଦିଆହେଉଛି, ସେ ଛତୁଆ ଦେବ ସେଇଟା ତ ଭଲ ଜିନିଷ, ତା ଦେହରେ ଗହମ ଚାଉଳ ଯେଉଁ ଛୋଲା ସବୁ ମିଶାଇକି ଚୁନା କରିକି ଦିଆହେଉଛି। ତାପରେ ଆମେ ଯିବା ଚତୁର୍ଥ ସୋପାନକୁ, ସେଇଟା ହେଉଛି ଆମର ପିଲା 9 ମାସରୁ 12 ମାସ। 9 ମାସରୁ 12 ମାସ ପିଲାକୁ ଆମେ କ'ଣ ଦେବା, ତାକୁ ଆହୁରି ଆମେ ଯେଉଁ 6ରୁ 9 ମାସ ଯେଉଁ ପିଲାକୁ ଦେଇଥିଲୁ ଅର୍ଦ୍ଧ କଠିନ, ତାଠୁ ଆହୁରି ଟିକେ ଶକ୍ତ ଖାଦ୍ୟ ଦେବା। ଖେଚେରେ ଯେଉଁ ଆମର କ'ଣ କରିବା ନା, ପିଲା ପାଇଁ ଅଳ୍ପ ଦୁଇଟା ଚାଉଳ, ଡାଲି, କଦଳୀ, ଯେଉଁ ଅମୃତଭଣ୍ଡା ସବୁ ପକେଇକିରି ତାକୁ ଖେଚେରି କରି ଖାଇବାକୁ ଦେବା। ହେଲେ ଯେଉଁ 6 ମାସରୁ 9 ମାସ ଯେଉଁ ପିଲାଟା ଖାଉଥିଲା ଯେତିକି, ତାଠୁ ଆହୁରି ବଢ଼େଇବା। ଗୋଟେ ଆମେ ତା ପାଇଁ ସେ କ'ଣ କରିବା ନା, ଆମେ ଗୋଟେ ଗିନା ପ୍ରସ୍ତୁତ କରିବା, କାରଣ ପ୍ରଥମେ ଆମକୁ ତାକୁ ଅଳ୍ପ ଅଳ୍ପ ଦେବା, ତାପରେ ପରିମାଣ ବଢ଼େଇ ବଢ଼େଇ ତାକୁ ଦିନକୁ 5 ଥର ଖାଇବାକୁ ଦେବା। ତା ସହିତ ମା କ୍ଷୀର ଖାଇବ କିନ୍ତୁ ତା ଦ୍ୱାରା 5 ଥର, କିନ୍ତୁ ଆମେ ବାହାର ଖାଦ୍ୟ କିଛି ଦେବାନି, ଆମ ଘରେ ବାରି ବଗିଚାରେ କି ଆମେ ନିଜେ ପ୍ରସ୍ତୁତ କରି ଖାଦ୍ୟ ଦେବା। ତା ଭିତରେ ଆମର ଅଙ୍ଗନବାଡ଼ି ଛତୁଆ ମିଳୁଛି, ତାକୁ ବି ଛତୁଆ କରିକି ଦେବ, ଏଇଆ ପିଲା ଖାଇଲେ ପିଲାଟା ଭଲ ହେବ। ତାହେଲେ 9ରୁ 12 ମାସ ଯେଉଁ ପିଲା, ତାକୁ ଆମେ କ'ଣ, ତାର ଗୋଟେ ଟୀକା ଅଛି, ସେଟା ହେଲା ମିଳିମିଳା। ଆମେ ଯେଉଁ ମିଳିମିଳା ହୁଏ ନ ହେବା ପାଇଁ ତାର ପ୍ରତିଷେଧକ ଟୀକା 9 ମାସରେ ଦେବା, ତା ସହିତ ଆମେ ଭିଟାମିନ୍ ଏ ଦେବା, ଯାହାକି ପିଲାର ଅନ୍ଧାରକଣା ରୋଗ ହେବ ନାହିଁ। ଆମେ ଏଥର ଯିବା ଶେଷ ସୋପାନ ବା 5ମ ସୋପାନ। 5ମ ସୋପାନ ହେଲା ପିଲାଟା 12 ମାସରୁ 24 ମାସ। 12 ମାସରୁ 24 ମାସ ପିଲାଟା ମାନେ ସେ ଆମ ଘର ପରିବାରରେ ଯାହା ଖାଉଥିବେ ସେ ସେଇଆ ବସିକିରି ଖାଇବ, ନିଜ ହାତରେ ଖାଇବ, ମାନେ ପରିବାର ବଡ଼ ଲୋକ ଯାହା ଖାଇବେ ତାକୁ ଆମେ ସେଇ ଖାଦ୍ୟ ଦେବା 12ରୁ 24 ମାସ ଭିତରେ ପିଲାର ଦେଲେ ପିଲାଟା ତା'ର ଯାହା ଉନ୍ନତ ହେବା କଥା ଏଇ ଗର୍ଭାବସ୍ଥାରୁ ଏଇ 2 ବର୍ଷ ଭିତରେ ପିଲାକୁ ଆମେ ଏଇ ଉପରେ ତା'ର ସବୁ କିଛି ଦେଖିଲେ ଆମେ ଭଲ ସୁସ୍ଥ ପିଲାଟିଏ ପାଇପାରିବା। ସେଥିପାଇଁ ଆମେ ଏଇ ଯେଉଁ ମାନେ ଗର୍ଭ ଧାରଣ ପାଖରୁ ପିଲା 2 ବର୍ଷ ପର୍ଯ୍ୟନ୍ତ ଆମେ ସେଥିପାଇଁ ପ୍ରଥମ 1000 ଦିନ ବା ସୁବର୍ଣ୍ଣ ସୁଯୋଗ ବୋଲି କହିଥାଉ। ଆପଣମାନଙ୍କ ପାଇଁ ପ୍ରଶ୍ନ, ପ୍ରଥମ 1000 ଦିନର ଗୁରୁତ୍ୱ କ'ଣ? ଏହାର ଉତ୍ତରଟି ହେଉଛି, ପ୍ରଥମ 1000 ଦିନ ଭିତରେ ଶିଶୁଟିର ସର୍ବାଧିକ ଶାରୀରିକ ଏବଂ ମାନସିକ ବୃଦ୍ଧି ହୋଇଥାଏ। ଆମେ ଯେଉଁ କହିଲୁ
ଯେ 12 ମାସରୁ 24 ମାସ ମାନେ ଅଲଗା ଖାଦ୍ୟ ସହିତ ମା କ୍ଷୀର ବି ଚାଲୁ ରହିବ, କିନ୍ତୁ ମା କ୍ଷୀରଟା ସେ ମା କ୍ଷୀର ସହିତ ବାହାର ଖାଦ୍ୟ ସେ 6 ମାସରୁ ଖାଉଛି, ସେତେବେଳେ ଆମେ ମାଆର ବି ଯତ୍ନ ନେବା। କାରଣ ମା ଯଦି କିଛି ଖାଦ୍ୟ ନ ଖାଇବ ତାହେଲେ ପିଲାଟା କେଉଁଠୁ କ୍ଷୀର ପାଇବ? ସେଥିପାଇଁ ମାଆର ବି ଯତ୍ନ ନେବା ଦରକାର, ମାଆର ବି ଖାଦ୍ୟ ଠିକ୍ ନେବା ଦରକାର। କାରଣ ମା ଯଦି ଠିକ୍ ଖାଦ୍ୟଟା ଖାଇଥିବ ତାହେଲେ ପିଲା ପାଇଁ ଯଥେଷ୍ଟ କ୍ଷୀର ହୋଇପାରିବ, କି ମା ବି ସୁସ୍ଥ ପିଲା ବି ସୁସ୍ଥ ରହିବ। ଯେଉଁ ସୁବର୍ଣ୍ଣ ସୁଯୋଗ ବିଷୟରେ ଯେ ମୁଁ ବୁଝେଇଲି, ପାଞ୍ଚଟା ସୋପାନ ତ ବୁଝିଲ, ପାଞ୍ଚଟା ସୋପାନ ଭିତରେ ବୁଝିଲ ନା? କିନ୍ତୁ ଏଠି ବହୁତ ଗର୍ଭବତୀ ମା ବି ଅଛନ୍ତି, ପ୍ରସୂତି ମା ଅଛନ୍ତି, ଶାଶୁମାନେ ଅଛନ୍ତି, ସମସ୍ତେ ମିଶିକିରି ଚଳିବ। ଶାଶୁମାନେ ବି ବୋହୂମାନଙ୍କୁ ସାହାଯ୍ୟ କରିବେ, ବୋହୂମାନେ ଟିକେ ବିଶ୍ରାମ ନେବେ, ଯାହାଦ୍ୱାରା କି ସୁସ୍ଥ ମା ଏବଂ ସୁସ୍ଥ ପିଲା ପାଇପାରିବା। ସେଥିପାଇଁ ଏ ସୁବର୍ଣ୍ଣ ସୁଯୋଗଟା ଆମର ଗୁରୁତ୍ୱପୂର୍ଣ୍ଣ। ହଉ ଦିଦିମାନେ, ଏହା ବିଷୟରେ ଯେଉଁ ଆମର ଅଙ୍ଗନବାଡ଼ି ଦିଦି ବୁଝେଇଲେ ଆମେ ସମସ୍ତେ ବୁଝିଗଲି, ଏଇଭଳିଆ ସୁସ୍ଥ ମା କିମ୍ବା ଏଇଭଳିଆ ସୁସ୍ଥ ପିଲା ପାଇବାକୁ ହେଲେ ଆମକୁ ବହୁତ ବିଷୟରେ ଆମକୁ ଦିଦି ବୁଝେଇଲେ। ଯାହା ହଉ, ସମସ୍ତେ ଆଜି ସମସ୍ତେ ସମୟ ଅବଲମ୍ବନ କରିକିରି ଆମ ସାଙ୍ଗରେ ଆଜି ବସିଛନ୍ତି, ଏତିକି ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ମୁଁ ନମସ୍କାର କରୁଛି। ଗୋଟିଏ ମାଆର ଗର୍ଭଧାରଣଠୁ ଶିଶୁ ଜନ୍ମର 24 ମାସ ପର୍ଯ୍ୟନ୍ତ ଏହାକୁ ଆମେ ହଜାର ଦିନର ସୁବର୍ଣ୍ଣ ସୁଯୋଗ କହିଥାଉ। ଏହି ହଜାର ଦିନ ସୁବର୍ଣ୍ଣ ସୁଯୋଗ ଭିତରେ ଶିଶୁର ସର୍ବାଧିକ ଶାରୀରିକ ଏବଂ ମାନସିକ ବିକାଶ ହୋଇଥାଏ। ସେଥିପାଇଁ ମୋର ଗୋଷ୍ଠୀ ଏବଂ ମାଆମାନଙ୍କୁ ମୋର ଅନୁରୋଧ, ଏହି ସମୟରେ ତା'ର ଯତ୍ନ ନେଲେ ଉପଯୁକ୍ତ ଶିଶୁ ଏବଂ ମାଆ ଆମେ ପାଇପାରିବା।